ଶନିବାର ରବିବାର ଘଣ୍ଟାଏ କୋହଳ। ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଥିବା ବେଳେ ସକାଳେ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ଘଣ୍ଟାଏ କୋହଳ କରାଯାଇଛି। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି, ସକାଳ 5ରୁ 6ଟା ଯାଏ କଟକଣା କୋହଳ ହେବ। ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ସେହିପରି ଆସନ୍ତାକାଲିଠାରୁ ଦିନ 2ଟା ପର୍ଯ୍ୟନ୍ତ ଲାଗୁ ହେବ ସଟ୍ଡାଉନ୍। ତେବେ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ ହେବ। ତେବେ ପ୍ରତିଦିନ ସକାଳେ ଘଣ୍ଟାଏ କୋହଳ କରାଯାଇଛି ସଟ୍ଡାଉନ୍କୁ। ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତ ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନ୍କୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଭଲ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଯେଉଁଭଳି ଭାବରେ ସୂଚନା ଦେଲେ ଏସ୍ଆର୍ସି ଯେ ଘଣ୍ଟାଏ କୋହଳ, କେବଳ ଏ କୋହଳଟି ଲାଗୁ କରାଯାଇଛି ନା ସଟ୍ଡାଉନ୍ ସମୟରେ ଆଉ କିଛି ଘୋଷଣା କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ? ଦେଖନ୍ତୁ ସତ୍ୟ ସାହି, ନିଶ୍ଚିତ ଭାବରେ ଯେଉଁ ଦ୍ୱନ୍ଦ୍ୱ ଥିଲା ରାଜ୍ୟବାସୀଙ୍କ ମନରେ ଯେ ଯେଉଁ ସଟ୍ଡାଉନ୍ କେତେବେଳେ ଆରମ୍ଭ ହବ ତାକୁ ନେଇକରି ଆଜି ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ଆର୍ସି ଯେ ଯେଉଁ ରହିଛି ୱିକେଣ୍ଡ ସଟ୍ଡାଉନ୍ ତାକୁ କିଭଳି ଲାଗୁ କରାଯିବ, କେଉଁ ସମୟ ଲାଗୁ କରାଯିବ ଏବଂ ଆଜି ରାତିର ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ଯେତେବେଳେ ରାତି 9ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହବ ଏଇଠୁ ଗୋଟେ ପ୍ରକାର 144 ଅର୍ଥାତ୍ ଯେଉଁ କଟକଣା ଲାଗୁ ହେବ ସୋମବାର ସକାଳ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଏବଂ ତା ଭିତରେ ଶନିବାର ରବିବାର ସକାଳେ ଗୋଟିଏ ଘଣ୍ଟା ଲେଖା 5ଟାରୁ 6ଟା ପର୍ଯ୍ୟନ୍ତ ଯେଉଁମାନେ ମର୍ଣ୍ଣିଂ ୱାର୍କ କରୁଛନ୍ତି, ଯେଉଁମାନେ ଜଗିଙ୍ଗ କରୁଛନ୍ତି ବା ସାଇକେଲିଂ କରୁଛନ୍ତି ସେମାନଙ୍କ ପାଇଁ ଫ୍ରି କରାଯିବ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ କୁହାଯାଉଛି ଆଜି ରାତି 9ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ କଟକଣା ଲାଗୁ ରହିବ ଏବଂ କାଲି ସକାଳ 5ରୁ 6 ପର୍ଯ୍ୟନ୍ତ କୋହଳ ରହିବ, 6ଟାରୁ ପୁରା ଦିନ ତମାମ ଏବଂ ରାତ୍ରିରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ରହିବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଅତ୍ୟାବଶ୍ୟକ ସେବାକୁ କେବଳ ଅନୁମତି ମିଳିବ, ତା ସହିତ ଯେଉଁମାନେ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି ସେଇଭଳି କର୍ମଚାରୀଙ୍କୁ ପାସ୍ ଧରିକି ମାନେ ରହିଛନ୍ତି ସେମାନଙ୍କୁ ଛଡ଼ାଯିବ। ଯେମିତି ଆପଣ ଦେଖିବେ କମିଶନ ପୋଲିସ ହଉ କିମ୍ବା ରାଜ୍ୟ ପୋଲିସ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ପାସ୍ ଦିଆଯିବନି, ଯେଉଁମାନେ ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେଇ ସଂସ୍ଥାର ଆଇ କାର୍ଡ ଦେଖାଇ ଯିବା ଆସିବା କରିପାରିବେ। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଯେ ରବିବାର ମଧ୍ୟ ସେ ସମାନ ନିୟମ ଲାଗୁ ହବ, ଏଇଟା ମେ 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏହା ହେଉଛି ଆଜି ଏସ୍ଆର୍ସିଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ରାଜ୍ୟବାସୀଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଏବଂ କିଛି ଗଣମାଧ୍ୟମ ମଧ୍ୟ ଏହି ଖବରକୁ ପ୍ରସାରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ସରକାର ମୋର ସ୍ପଷ୍ଟୀକରଣ ଦିଆଯାଇଛି ଯେ ୱିକେଣ୍ଡ ସଟ୍ଡାଉନ୍ ସମୟରେ କିଭଳି ଏବଂ କେମିତି କଟକଣା ରହିବ ଏବଂ କେଉଁ କେଉଁ ସମୟରେ କଟକଣା ରହିବ। ସତ୍ୟସାଇ ଧନ୍ୟବାଦ ଦିବ୍ୟ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସମୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା କେତେବେଳଠୁ ଆରମ୍ଭ ହେବ ସଟ୍ଡାଉନ୍, ସେ ସନ୍ଦେହ ଦୂର କରିଛନ୍ତି। ସହିତ ଏକଥା ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି ବା ସାଇକେଲିଂ କରନ୍ତି, ବ୍ୟାୟାମ କରନ୍ତି, ତ ସେମାନଙ୍କ ପାଇଁ କ୍ଷେତ୍ରରେ ସଟ୍ଡାଉନ୍କୁ କୋହଳ କରାଯାଇଛି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସକାଳ 5ଟାରୁ 6ଟା। ସେମାନେ ପ୍ରତିଦିନ ଯେଉଁଭଳି ଭାବରେ ଏକ୍ସରସାଇଜ୍ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ସାଇକେଲିଂ କରୁଥିଲେ, ତାହା ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ କରିପାରିବେ, ସଟ୍ଡାଉନ୍ କଟକଣା ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଆଜି ରାତି 9ଟାରୁ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ ଏବଂ ନାଇଟ୍ କର୍ଫ୍ୟୁ ଅର୍ଥାତ୍ ଯେଉଁ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ପରବର୍ତ୍ତୀ ସମୟରେ ସକାଳ ଯାହାକି ସକାଳ 6ଟା ପର୍ଯ୍ୟନ୍ତ ରହୁଥିଲା ଏବଂ 2 ଦିନ ସଟ୍ଡାଉନ୍ ଅର୍ଥାତ୍ ସୋମବାର ସକାଳ 6ଟା ପର୍ଯ୍ୟନ୍ତ, ଆଜି ରାତି 9ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି।